2022-23 ଶିକ୍ଷା ବର୍ଷରେ ମାଧ୍ୟମିକ ଶିକ୍ଷା ପରିଷଦର ନୂଆ ନିଷ୍ପତ୍ତି। ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଯୋଡ଼ି ହେବ ନୂଆ ବିଷୟ। ଆସ୍ପିରେନ୍ସନାଲ କମ୍ପୋନେଣ୍ଟରେ ରହିବ ଚାରୋଟି ବିଭାଗ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଖବର। ପାଠ୍ୟକ୍ରମରେ ଯୋଡ଼ି ହେବ ନୂଆ ବିଷୟ। ଏହି ବର୍ଷ ନବମ ଶ୍ରେଣୀରେ ଲାଗୁ ହେବ ଚାରି ନୂଆ ବିଷୟ, ଯାହାକି ଆସ୍ପିରେନ୍ସନାଲ କମ୍ପୋନେଣ୍ଟ ଚାରୋଟି ବିଭାଗରେ ହେବ। ସେଗୁଡ଼ିକ ହେଲା ବୁକ୍ ରିଭ୍ୟୁ, ପ୍ରୋଜେକ୍ଟ ୱାର୍କ, କୋ କରିକୁଲାର ଆକ୍ଟିଭିଟି, ବେସିକ୍ ଆଇଟି ସ୍କିଲ୍। ପ୍ରଥମ କରି ଏହି ବର୍ଷ ଲାଗୁ ହେଉଛି, ତେଣୁ କେବଳ ନବମ ଶ୍ରେଣୀ ପାଇଁ ଏହା ଲାଗୁ କରାଯିବ। ଏଥିପାଇଁ କୌଣସି ସ୍ୱତନ୍ତ୍ର ପିରିୟଡ୍ ହେବ ନାହିଁ। ଏହି ବର୍ଷ ଆମେ ନବମ ଶ୍ରେଣୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆସନ୍ତା ବର୍ଷ ଏହା ନବମ ଏବଂ ଦଶମ ଶ୍ରେଣୀରେ ଲାଗୁ ରହିବ। ଏବଂ ଏଇ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତାହା ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଏବଂ ମଧ୍ୟମା କୋର୍ସ ଦୁଇଟି ଯାକ କୋର୍ସରେ ଲାଗୁ ହେବ। ଆସନ୍ତା ଶିକ୍ଷାବର୍ଷରୁ ଏହା ଉଭୟ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଲାଗୁ ହେବ। ପ୍ରତିଟି ବିଷୟ ପାଇଁ 25 ମାର୍କ ରହିଛି। ଚାରୋଟି ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। ପ୍ରଥମ ତିନୋଟି ପର୍ଯ୍ୟାୟରେ 5 ମାର୍କ ଲେଖାଏଁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶେଷ ପର୍ଯ୍ୟାୟରେ 10 ମାର୍କ ପାଇଁ ପରୀକ୍ଷା କରାଯିବ। ତେବେ ଏହି ବିଷୟଗୁଡ଼ିକରେ ଛାତ୍ରଛାତ୍ରୀ ରଖିଥିବା ମାର୍କଗୁଡ଼ିକ ପ୍ରତିଶତ ଆଧାରରେ ଗ୍ରେଡ୍ ପ୍ରଦାନ କରାଯିବ। ଏହି ଗ୍ରେଡ୍ ହାଇସ୍କୁଲ ସାର୍ଟିଫିକେଟ୍ରେ ପ୍ରତିଫଳିତ ହେବ। ତେବେ ଏହି ବିଷୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ବୋଲି ବୋର୍ଡ ନିଷ୍ପତ୍ତି ନେଇଛି। ବୁକ୍ଟିକୁ ନିଶ୍ଚିତ ଭାବରେ ସେ ପଢ଼ିବେ ଏବଂ ତାର ସମରିଟା ଲେଖିବେ। ପ୍ରୋଜେକ୍ଟ ୱାର୍କ, ଏଇ ପ୍ରୋଜେକ୍ଟ ୱାର୍କରେ ଆମର ପ୍ରୋଜେକ୍ଟ ୱାର୍କ ପିଲାମାନେ କରୁଛନ୍ତି। ଏଇ ଯେଉଁ ପ୍ରୋଜେକ୍ଟ ୱାର୍କ କରିବେ ଏଇଟା ଆଉଟ୍ ଅଫ୍ ଦି ଟେକ୍ସଟ ବୁକ୍ ମଧ୍ୟ କରିପାରିବେ। 7ଟି ଆକ୍ଟିଭିଟିଜ୍ ଆମେ ନେଇଛୁ, ମୁଁ ଖାଲି ସେଗୁଡ଼ିକ ଖାଲି କହିଦେଉଛି। ଗୋଟେ ହେଉଛି ଫିଜିକାଲ୍ ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ଯେଉଁଟାକି କମ୍ପଲସରି ଫିଜିକାଲ୍ ଆମେ 3ଟି ଆକ୍ଟିଭିଟିଜ୍ ପିଲାମାନେ ନେବେ। ବୁକ୍ ରିଭ୍ୟୁ ଅନୁସାରେ ପିଲାମାନେ ଏଇ ଗୋଟିଏ ବହି ପଢ଼ି ତାର ସମୟରେ ଲେଖିବେ। ଏଥିପାଇଁ ପିଲାମାନଙ୍କୁ ଶିକ୍ଷକମାନେ ଗାଇଡ୍ କରିବେ। ସେପରି ପ୍ରୋଜେକ୍ଟ ୱାର୍କରେ ପିଲାମାନେ ପାଠ୍ୟ ପୁସ୍ତକ ଭିତର ଓ ବାହାର ବିଷୟକୁ ନେଇ ପ୍ରୋଜେକ୍ଟ ୱାର୍କ କରିବେ। କୋ କରିକୁଲାର ଆକ୍ଟିଭିଟିରେ ପିଲାମାନଙ୍କ ପାଇଁ ଫିଜିକାଲ୍ ଆକ୍ଟିଭିଟି, ସ୍ପୋର୍ଟସ୍, କଲଚର, ଯୋଗ, ସନ୍ତରଣ ଆଦି ବିଷୟ ରହିବ। ସେହିପରି ବେସିକ୍ ଆଇଟି ସ୍କିଲ୍ରେ ପିଲାମାନଙ୍କୁ ସାଧାରଣ କମ୍ପ୍ୟୁଟର ଜ୍ଞାନ ଶିକ୍ଷା ଦିଆଯିବ। ବୋର୍ଡର ନିଷ୍ପତ୍ତି ଅନୁସାରେ ଛାତ୍ରଛାତ୍ରୀଙ୍କ ଉପରେ ଶିକ୍ଷକମାନେ କୌଣସି ଚାପ ପକାଇବେ ନାହିଁ। ସେପଟେ ଏହି ବିଷୟ ପାଇଁ ସେମିତି କିଛି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ ନାହିଁ। ସ୍କୁଲ ସମୟ, ଛୁଟି ଦିନ, ପିରିୟଡ୍ ଭିତରେ ହିଁ ଏହି ପାଠ୍ୟକ୍ରମ ପଢ଼ାଯିବ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।